ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବହୁତ ଭଲ ଅଛି। ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି ଗାଁକୁ ଯିବା ବେଳରେ। ଆମ ମନ୍ଦିର ଠାକୁର ବଇଛନ୍ତି ଆମ ଗାଁରେ, ବାବା ନୀଳକଣ୍ଠେଶ୍ୱର ବାବା ଆଉ ମା ଚଣ୍ଡୀବୁଢ଼ୀ। ମନ୍ଦିର ଦେଖିଲି କି ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ସେଥିପାଇଁ ଆମେ ପିଲାଙ୍କୁ ଲଗେଇ ଟିକେ ପରିଷ୍କାର ସଫା କରିବା ପାଇଁ ଗଲୁ ଭିତରକୁ। ପିଲାଙ୍କର ଗୋଟେ ଡିମାଣ୍ଡ ଥିଲା କି ଆମେ ଯଦି ମନ୍ଦିର ସଫା କରିବୁ ତାହେଲେ ମିକ୍ସଚର୍ ପକେଟ୍ଟେ ଖାଇବୁ। ମୁଁ କହିଲୁ ହଉ ଠିକ୍ ଅଛି, ମନ୍ଦିରଟା ସଫା କରିଦିଅ, ମୁଁ ମିକ୍ସଚର୍ ପକେଟ୍ଟେ ଦିଆହେବ। ପିଲା ସବୁ ଲାଗି ପଡ଼ିଲେ ସଫାସୁତୁରାରେ। ଏଠି ଦେଖନ୍ତୁ କେତେ ଘାସ ହେଇଯାଇଛି ବର୍ଷା ସକାଶୁ, ବହୁତ ପତର ବି ଝଡ଼ିକି ତଳେ ପଡ଼ିକି ବହୁତ ଅପରିଷ୍କାର ହେଇଛି ମନ୍ଦିରଟା। ସେମାନେ ସବୁ ଲଗି ପଇଲେ ସବୁ କାମରେ ମନ୍ଦିର ସଫା କରିବା। ସେଥିପାଇଁ ଗାଁ ମନ୍ଦିରଟା ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଦରକାର। ପିଲା ସଫା କରିବା ଲାଗି ପଇଲେ, ବହୁତ ଘାସ ବି ହେଇଯାଇଛି। ଆଗକୁ ଶ୍ରାବଣ ମାସ ସୋମବାର ଆସୁଛି ନା, ଲୋକମାନେ ପାଣି ଭାର ବି ନେବା ଆଣିବା କରିବେ, ଠିକ୍ ମନ୍ଦିର ପାଣି ଢାଳିବେ। ସଫା କରିଦେଲେ ମନ୍ଦିରଟା ପରିଷ୍କାର ହେଇଯିବ, ଆମ ମନ୍ଦିରଟା ବି ଭଲ ଦେଖାଯିବ। ପିଲାଙ୍କର କିନ୍ତୁ ଡିମାଣ୍ଡ ମିକ୍ସଚର ପକେଟ୍ଟେ ଖାଇବେ। ହଉ, ମିକ୍ସଚର ପକେଟ୍ଟେ ଖାଇବ, କିନ୍ତୁ ମନ୍ଦିରଟା ପରିଷ୍କାର କରିଦିଅ। ସାଙ୍ଗମାନେ ଦେଖନ୍ତୁ କେତେ ଅଧା ଅଧି ସେ ସଫା କରିସାରିଲାଣି, ଅଧା ଅଧି ବହୁତ ସଫା ଦେଖାଗଲା ମନ୍ଦିରଟା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓଟା। ଆମ ଗାଁ ମନ୍ଦିର ନିଶ୍ଚୟ କହିବେ। ମନ୍ଦିର ସଫା ରଖିଲେ ତ ଆମ ବଢ଼ିଆ ଲାଗିବ ନା, ଠାକୁର ବି ଆମକୁ ଭଲ କହିବେ। ଦେଖନ୍ତୁ ଅଧା ଅଧି ସଫା ହେଇସାରିଲାଣି, ଅଧା ଅଧି ସଫା କରିସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, କେତେ ଅପରିଷ୍କାର ହେଇକି ପଡ଼ିଥିଲା, କେତେ ସୁନ୍ଦର ଲାଗୁଛି ମନ୍ଦିର। ବାବା ବଇଛନ୍ତି ଆମର, ବାବା ନୀଳକଣ୍ଠେଶ୍ୱର ବାବା ବଇଛନ୍ତି, ମା ଚଣ୍ଡୀବୁଢ଼ୀ। ଗୋଟେ ବଉଳକୋଳି ଗଛ ଅଛି ତ ସେଥିପାଇଁକା ପତ୍ରର ପଡ଼ିକି ମନ୍ଦିରଟା ଅପରିଷ୍କାର ହେଇଯାଉଛି। ଆଉ ମନ୍ଦିର ପରିଷ୍କାର କରିବା ପିଲା ଲାଗି ପଡ଼ିଛନ୍ତି ମନ୍ଦିର ସଫା କରିବାରେ। ସାଙ୍ଗେ ସାଙ୍ଗେ ସଫା କରିଦେଲେ, ସାଙ୍ଗେ ସଫା କରିଦେଲେ ମନ୍ଦିରଟାକୁ, ମନ୍ଦିର ବି ବହୁତ ସୁନ୍ଦର ଦେଖାଗଲା। ସବୁ ପିଲା ମିଶିକି ଲାଗି ପଡ଼ିଛନ୍ତି, ଦେଖନ୍ତୁ ସଫା କରିବାରେ ଲାଗି ପଡ଼ିଛନ୍ତି। ଥରେ ମିକ୍ସଚର ପକେଟ୍ଟେ ଖାଇବେ, ତାଙ୍କର ଇଚ୍ଛା ମିକ୍ସଚର ପକେଟ୍ଟେ ଖାଇଲେ ଆମେ ମନ୍ଦିର ସଫା କରିବୁ। ହଉ, ମିକ୍ସଚର ପକେଟ୍ଟେ ଖାଇବ, ସଫା କରିଦିଅ ମନ୍ଦିରଟାକୁ। ତାହେଲେ ଏମିତି ଦେଖନ୍ତୁ ସଫା କରିଦେଲେ। ତାଙ୍କର ମଜାମସ୍ତି ଚାଲିଛି ଭିତରେ ଭିତରେ, ସଫା କରି ଚାଲିଛନ୍ତି, ଚାଲିଛି ତାଙ୍କର। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ସଫା କରିଦେଲ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ସାଙ୍ଗମାନେ, ଭଲ ଦେଖାଯାଉଛି ନା? ପରିଷ୍କାର କରିଦେଲା ବେଳକୁ ମନ୍ଦିରଟା ପରିଷ୍କାର ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଗ ପଟ ଟିକେ ଦୁଆର ମୁହଁଟା ଟିକେ ପରିଷ୍କାର ହେଇ ପଡ଼ିଥିଲା, ସେଇଟା ବି ସଫା କରିଦେଲେ। ଦେଖନ୍ତୁ ପୁରା ପରିଷ୍କାର ହେଇଗଲା। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ ମନ୍ଦିର ଆମର କେମିତି ଦେଖାଗଲା, ମନ୍ଦିର କେମିତି ଦେଖାଯାଉଛି, ପରିଷ୍କାର କରିଦେଲେ ଭଲ ଦେଖାଯାଉଛି ନା ନାହିଁ। ତାଙ୍କର କିନ୍ତୁ ମଜାମସ୍ତି ଚାଲିଛି, ଆଉ କୁକୁଡ଼ା ସାଙ୍ଗରେ ମଜାମସ୍ତି ଚାଲିଛି।